ସବୁଠୁ ବଡ଼ ଦୁଃଖର କଥା ହେଉଛି ଏ ସରକାର ଜଣେ ଗୋଟେ ରାଜନୀତି ଦଳ ବୋଲିକିରି ଆଜି ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ଏକଥା ସେ ଜାଣିପାରୁନାହାନ୍ତି। କାରଣ ଯଦି ପ୍ରକୃତରେ ଗୋଟେ ରାଜନୈତିକ ଦଳ ଏ ସରକାର ହେଇଥାନ୍ତା, ତାହେଲେ ଭାରତବର୍ଷର ଏକ ନମ୍ବର ସ୍ଥାନରେ ଯିଏ ଦେଶକୁ ସ୍ୱାଧୀନ କରିକି ଆଣିଛି ସେ ଭଳିଆ ଦଳର କାର୍ଯ୍ୟାଳୟ ଭିତରକୁ ପଶିବା କେତେ ଯେ ଦୁଷ୍ଟତା କରିଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ତୃତୀୟ କଥା ହେଉଛି ଯେ କଂଗ୍ରେସ ଭବନ ଭିତରକୁ କେବେ ପୋଲିସ ପଶି ନାହିଁ, ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଗେଟ୍ ଭିତରକୁ ପଶିଥିଲେ, ଆମେ ଗେଟ୍ ଭିତରୁ ତାଲା ପକାଇ ରଖିଦେଇଥିଲୁ ଗେଟ୍ରେ। କିନ୍ତୁ ଏଥରକ ସେମାନେ କଂଗ୍ରେସ ଭବନ ଭିତରେ ପଶିଥିଲେ, ତାଙ୍କର ଭାଗ୍ୟ ଭଲ କଂଗ୍ରେସ ଦଳର ମହିଳା କଂଗ୍ରେସର ମହିଳାମାନେ ସେଦିନ ତା ଭିତରେ ନଥିଲେ। ଯଦି ଥାନ୍ତେ ଆଜି ଏ ସାରା ଓଡ଼ିଶା ଦେଖିଥାନ୍ତା ଯେଉଁମାନେ ଏ ସରକାର ଏର ଦଳର ସରକାରୀ ଦଳର ପୋଷା ଗୁଣ୍ଡା ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭଙ୍ଗା ରୁଜା କରିକି ଗୋଇଠା ମାରି ଇଏ ଡୋର୍ମାନଙ୍କୁ ଗୋଇଠା ମାରି ଭାଙ୍ଗି ଯେଉଁଭଳି ଭାବରେ ତା ଭିତରେ ଉଦଣ୍ଡ ନୃତ୍ୟ କରୁଥିଲେ, ଏହାଠୁ ଲଜ୍ଜାକର କଥା କିଛି ଅଛି ସରକାର ପାଇଁ? ଶେଷକୁ ଗୋଟେ ଦଳକୁ ପାରିଲନି, ଯେଉଁ ଦଳର ଚାରିଟା ଛାମୁଆ ସଂଗଠନ, ଗୋଟେ ମହିଳା, ଗୋଟେ ସେବା, ଗୋଟେ ଯୁବା, ଗୋଟେ ଛାତ୍ର। ମୁଁ କହୁଛି କଂଗ୍ରେସ ଦଳର କୌଣସି ଛାମୁଆ ସଂଗଠନର କୌଣସି ସଦସ୍ୟ ସଦସ୍ୟା କେବେ ଆଇନକୁ ହାତକୁ ନିଅନ୍ତି ନାହିଁ, ଏ ପୋଲିସ ବିଭାଗ ଭୁଲି ଯାଉଛନ୍ତି। ସେମାନେ ଯେତେବେଳେ ଥାନାରେ ଯେଉଁ ଲୋକମାନଙ୍କୁ ହଇରାଣ କରିଥାନ୍ତି ସେଇମାନେ ହିଁ ସେମାନଙ୍କ ପଛରେ ପଡ଼ିଥାନ୍ତି, ଏଇ ମୌକାରେ ସେମାନେ ଭୁଲ କରନ୍ତି, କିନ୍ତୁ କଂଗ୍ରେସ ଦଳର ନୁହେଁ। କାରଣ ଯେତେବେଳେ ଆମେ ରାଜରାସ୍ତାପୁରକୁ ଯାଉ ଆମେ କଂଗ୍ରେସ ଦଳର, ଆମର ସ୍ୱାଭିମାନ ଅଛି, ଆମ ଦଳର ସମ୍ମାନ ଅଛି, ଆମ ଦଳର ସମ୍ମାନ ଆମେ ବଜାୟ ରଖୁ, ଆମେ କେବେ ଭୁଲ କରିବାକୁ ଯାଉନା। ଆମର ଦାବି ଏ ଡିସିପି ଭୁବନେଶ୍ୱର ପାଇଁ ଯୋଗ୍ୟ ନୁହନ୍ତି, ଏ ଡିସିପି ଭୁବନେଶ୍ୱରରୁ ଚାଲିଯିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର। ଆଉ ଯେଉଁ ପୋଲିସମାନେ ଯାଇଥିଲେ କଂଗ୍ରେସ ଭବନ ଭିତରକୁ ସେମାନେ ସସ୍ପେଣ୍ଡ ହେବା ଦରକାର। ଏକଥା ଆମେ କହିବୁନି, ସାରା ଓଡ଼ିଶାର ଲୋକ କହୁଛନ୍ତି। ଯିଏ ଆମକୁ ପରମିସନ ଦେଇଛନ୍ତି ସେଠି ସଭା କରିବା ପାଇଁ ଡିସିପି ଭୁବନେଶ୍ୱର, ଯିଏ ଆମକୁ ସେଠି ଅନୁମତି ଦେଇଛନ୍ତି ମଞ୍ଚ କରିବା ପାଇଁ, ଯିଏ ଆମକୁ କହିଛନ୍ତି ଯେ ଆମେ ସେଠି ସଭା କରିବୁ ନମିତା ମେହର ପରିବାରକୁ, ନମିତା ମେହରକୁ ନ୍ୟାୟ ମିଳିବା ପାଇଁ, ସିଏ ଯେତେବେଳେ କୌଣସି ପରିସ୍ଥିତିରେ ଏକ ଆନ୍ଦୋଳନାତ୍ମକ ବ୍ୟବସ୍ଥାରେ ଟିକେ ଯେତେବେଳେ ଠେଲାପେଲା ହେଇଗଲା, ଧସ୍ତାଧସ୍ତି ଟିକେ ହେଇଗଲା, ସେଠି ଯଦି କିଏ ଅଣ୍ଡାଟେ ପକାଇ ଦେଇଛି, କିଏ ବିଲାତିଟେ ପକାଇ ଦେଇଛି, ତାହେଲେ ତା ବଦଳରେ କିଛି ଅନ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା। ସେ ଯେଉଁ ବର୍ବରଚିତ ଭାବରେ ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କରିଛି ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଆମମାନଙ୍କୁ, ଏବଂ ସିଧାସଳଖ ଯାଇକି କଂଗ୍ରେସ ଭବନ ଆମର ମନ୍ଦିର ଏବଂ ଏକ ଗଣତାନ୍ତ୍ରିକ ମନ୍ଦିର ଏବଂ ଗୋଟେ ସର୍ବବୃହତ ସର୍ବପୁରାତନ ରାଜନୈତିକ ଦଳର ମନ୍ଦିର, ତା ଭିତରକୁ ପଶିକି ପୋଲିସ ଯେଉଁଭଳି ଭାବରେ ଲାଠିଚାର୍ଜ କରିଛି, ପିଟିଛି ଏବଂ ସିଧାସଳଖ ଭାବରେ ଯାଇକି ଯେଉଁ ନିରୀହ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଛି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ନିଚ୍ଛକ ନିଚ୍ଛକ ମିଛ ନିଚ୍ଛକ ସତ କହନ୍ତି ଲୋକ, ନିଚ୍ଛକ ମିଛ କହୁଥିବା ଡିସିପି ଯିଏ ଅନୁମତି ଦେଇକି କହୁଛନ୍ତି ଯେ ଏଭଳି ଏକ ଆନ୍ଦୋଳନ କାର୍ଯ୍ୟକ୍ରମରେ ଟେକାପଥର କଂଗ୍ରେସ କେବେ ମାରେ ନାହିଁ, କଂଗ୍ରେସ ମାରି ନାହିଁ। ଏବଂ ସେଠି ଡିସିପି କହିଛନ୍ତି ଯେ ମୁଁ ନଥିଲି, ମୁଁ ଜାଣିନି, ୟାଠାରୁ ବଡ଼ ଅପରାଧ କିଛି ନାହିଁ ଯାହାକୁ ନେଇକି ଆଲୋଚନା କରାଯାଇପାରିବ। ଡିସିପି ମଧ୍ୟ ମୁଁ ଭାବୁଛି ତାଙ୍କର ଯଦି ବିବେକ ଥିବ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ଏ ମିଛ କଥା ସାଧାରଣଙ୍କୁ ମନ୍ତବ୍ୟ ଦେଇକି ମିଡ଼ିଆ ମାଧ୍ୟମରେ ଯେ ମୁଁ ଜାଣିନି ବୋଲି। ତେଣୁ ଆମେ ଦାବି କରୁଛୁ ନମିତା ମେହରର ପରିବାରକୁ ନ୍ୟାୟ ମିଳୁ, ନମିତା ମେହର ପରିବାର ପାଇଁ ଯେଉଁ ତାକୁ ହତ୍ୟା କରିବା ପାଇଁ ଯିଏ ଯାହାକୁ ଦାୟୀ କରାଯାଉଛି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏଥିରେ ପୋଲିସ ବିଭାଗ ଯେଉଁଭଳି ଭାବରେ ଅତ୍ୟାଚାର କରିଛି କଂଗ୍ରେସକୁ ଭବନ ଭିତରକୁ ପଶି ବାର ଜଣ ପୁରା ପୋଲିସ ବାହିନୀ ଭିତରେ ପଶିକି ପିଟିକି ଯେଉଁଭଳି ଭାବରେ
ଇଞ୍ଜୁର୍ଡ କରିଛନ୍ତି ଛାତ୍ର କଂଗ୍ରେସର ପିଲାମାନଙ୍କୁ, ସେଥିରେ ନିଶ୍ଚିତ ଭାବରେ ପୋଲିସ ବାହିନୀର ମୁଖ୍ୟ ଡିଜି ପୋଲିସ କ୍ଷମା ପ୍ରାର୍ଥନା କରନ୍ତୁ। ଏଇନେ ଆମେ ବସିଛୁ ପୋଲିସର ଅତ୍ୟାଚାର, ଗୋଟେ ସର୍ବଭାରତୀୟ ଦଳ ଅଫିସ ଭିତରେ ପଶି, ମୋ 50 ବର୍ଷ ରାଜନୀତିରେ ଥରେ ପୋଲିସ ପଶିଥିଲେ 90 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଥର ପଶିଲେ ତା ପୁଅ ସମୟ। ଅତି ଅନ୍ୟାୟ, ନବୀନ ପଟ୍ଟନାୟକ ଭାବବହଳ ହୁଅନି, ଚିରଦିନ ରହିବନି ମୁଖ୍ୟମନ୍ତ୍ରୀ ତମେ, ଲୋକଙ୍କ ମତ ଫଟକିନ ବଦଳିଯିବ। ତମେ 9 ଦିନ ବିଧାନସଭା ବନ୍ଦ ହେଲା, ଦିନେ ଆଇଲନି 10 ମିନିଟ ପାଇଁ, ଭୋଟ ପାଇଁ ପ୍ରତିଦିନ ଯାଉଛ ଏ ଜିଲ୍ଲା ସେ ଜିଲ୍ଲା, ଲଜ୍ଜା ଲାଗୁନି? ବିଧାନସଭାକୁ ଏହି ସମ୍ମାନ ତମର? ତମ ଆଡ଼ଭାଇଜର ମାନେ କ'ଣ କରୁଥିଲେ? ଦିନେ ବିଧାନସଭା ବନ୍ଦ ହୁଏନି, ମୁଁ 6 ଥର ବିଧାୟକ, ଅନ୍ୟାୟ କରିଛ 4.5 କୋଟି ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକ। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି ହେବ, ସେ ଇନକ୍ୱାରି ଯେଉଁମାନେ ତା ଭିତରେ ପଶିଥିଲେ ତାଙ୍କୁ ଡିସମିସ୍ କର, ଇଏ ଡିମାଣ୍ଡ ଆମର, ଇଏ ଛୋଟିଆ ଡିମାଣ୍ଡ ନୁହଁ, ଏଇଟା ଗୋଟେ ମହାନ ତ୍ରୁଟି, ମହାନ ଭୁଲ। କଂଗ୍ରେସ ଭବନରେ ପଶିବା ଅତି ଅନ୍ୟାୟ କରାହେଇଛି। ଦ୍ୱିତୀୟ, ମମତା 170 କେସ୍, ମର୍ଡ଼ର କେସ୍, ରେପ୍ କେସ୍ କିଛି ନାହିଁ। ତୃତୀୟ, ଦରଦାମ ବାଙ୍ଗାଳ କିଲୋ 100, ପିଆଜ କିଲୋ 50, ଡାଲି କିଲୋ 180, ତେଲ 250, ପୋଟଳ 100, ଜହ୍ନି 100, ମରିଗଲେ ଲୋକ ଖାଇବା ପାଇଁ ଦରଦାମ। ତୃତୀୟ, ଆଇନ ଶୃଙ୍ଖଳା, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ, ବ୍ରାଉନ ସୁଗର, ରେପ, ଚୋରି, ଡକାଇତ। ଚତୁର୍ଥ ହେଉଛି ବେକାର ସମସ୍ୟା, ଏହିସବୁ ଆଇନ ଧରି ଆଜି ଆମେ କଂଗ୍ରେସ ଦଳ ତରଫରୁ ସରକାର ବିରୁଦ୍ଧରେ, ଭାରତ ସରକାର, ଓଡ଼ିଶା ସରକାର ବିରୁଦ୍ଧରେ ଏଠି ଆନ୍ଦୋଳନ କରୁଛୁ।